ଭାଇ ଗୁଆଗୁଅ ଚାରେ ଏପଟେ ଏରିଆରେ କଟକ ଟାଉନରେ ଟିକେ ନାଁ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ଭଲ ଚା ଟିକେ ହୁଏ, କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି ଚା ଟିକେ ପିଇବା ପାଇଁକି। ଆଉ ଅଲ୍ ଓଡ଼ିଶା ଭିତରେ ଆଜ୍ଞା ଗୋଟାଏ ଜାଗାରେ କାଠ ଚୁଲି ହେଉଛି, କୌଣସି ଜାଗାରେ ଏମିତି କାଠ ଚୁଲି ନାହିଁ। ଏବଂ କାଠ ଚୁଲିରେ ଭଲ କ୍ୱାଲିଟି ଉଠୁଛି, ତା ଦେହରେ ମଇଁଷି କ୍ଷୀର ହେଉଛି, ଓମଫେଡ୍ କ୍ଷୀର ହେଉଛି, ଆପଣଙ୍କର ବହୁତ ଜିନିଷ ପଡ଼ୁଛି, ଖୁଆ ପଡ଼ୁଛି, ଗୁଜୁରାତି ପଡ଼ୁଛି, ଆଉ ସବୁ ଜିନିଷ ପଡ଼ିକିନା ଭଲ ଭାବରେ ଚାହାଟି ହେଉଛି। ଲୋକମାନେ ସ୍ୱାଦ ପାଇଲାଠୁ ଆସୁଛନ୍ତି ମୁନୁ ଭାଇ ଗୁଆ ଘିଅ ଚା ପିଇବାକୁ। ଆଉ ସଭିଙ୍କ ମନ ଜିଣିଛି ଗୁଆ ଘିଅ ଚା। ଶୀତୁଆ ସକାଳର ଭିଜା ଭିଜା କାକରରେ କପେ ଚା'ରେ ମନ ପ୍ରଫୁଲ୍ଲିତ ହୋଇ ଉଠୁଛି। ପାଟିରେ ଚା'ର ସ୍ୱାଦ ବାଛିଲେ ମନ ଭରି ଯାଉଛି, ଆଉ ମହକ ଏପରି ଯେ ବାସ୍ନାରେ ଦିନ ମହକି ଉଠୁଛି। ମୁନୁ ଭାଇଙ୍କ ଏହି ଗୁଆ ଘିଅ ଚା ପୁରା କଟକରେ ଛାଇ ଯାଇଛି। ମୋର ଆଜ୍ଞା ନାଁ ମୁନୁ ଭାଇ, ଆଉ କଟକ ଟାଉନ କ'ଣ ଅଲ୍ ଓଡ଼ିଶା ସାର୍ ମୁନୁ ଭାଇ ବୋଲି ଡାକୁଛନ୍ତି। ଆଉ ମୁନୁ ଭାଇ ଗୁଆ ଘିଅ ଚା'ରେ ଏପଟେ ଏରିଆରେ କଟକ ଟାଉନରେ ଟିକେ ନାଁ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ଭଲ ଚା ଟିକେ ହୁଏ, କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି ଚା ଟିକେ ପିଇବା ପାଇଁକି। ଆଉ ଅଲ୍ ଓଡ଼ିଶା ଭିତରେ ଆଜ୍ଞା ଗୋଟାଏ ଜାଗାରେ କାଠ ଚୁଲି ହେଉଛି, କୌଣସି ଜାଗାରେ ଏମିତି କାଠ ଚୁଲି ନାହିଁ। ଏବଂ କାଠ ଚୁଲିରେ ଭଲ କ୍ୱାଲିଟି ଉଠୁଛି, ତା ଦେହରେ ମଇଁଷି କ୍ଷୀର ହେଉଛି, ଓମଫେଡ୍ କ୍ଷୀର ହେଉଛି, ଆପଣଙ୍କର ବହୁତ ଜିନିଷ ପଡ଼ୁଛି, ଖୁଆ ପଡ଼ୁଛି, ଗୁଜୁରାତି ପଡ଼ୁଛି, ଆଉ ସବୁ ଜିନିଷ ପଡ଼ିକିନା ଭଲ ଭାବରେ ଚାହାଟି ହେଉଛି। ଲୋକମାନେ ସ୍ୱାଦ ପାଇଲାଠୁ ଆସୁଛନ୍ତି ମୁନୁ ଭାଇ ଗୁଆ ଘିଅ ଚା ପିଇବାକୁ। ଆଉ ଚା'ର ଆଜ୍ଞା ଆମର 10 ଟଙ୍କାରୁ ଆରମ୍ଭ ହୋଇକି ଆପଣଙ୍କ 15 ଟଙ୍କା ଅଛି, 20 ଟଙ୍କା ଅଛି, ମଟକା ଚା ଅଛି, ସ୍ପେଶାଲ୍ କପ୍ ଅଛି, ପେପର୍ କପ୍ ଅଛି, ଆଉ ଯିଏ ଯେଉଁ ଭଳିଆ ନେଇପାରିଲେ। ଆଉ ପ୍ରଥମ କରିକି ଆସି ଷ୍ଟାଡିୟମ ପାଖରେ ଚାଲନ୍ତୁ, ଚା ପିଇକି ଯିବା ବୋଲି ମୁଁ ଆସିଥିଲି ମେଡ଼ିକାଲ କାମରେ, କିନ୍ତୁ ଏଠି ଦେଖିଲି ଯେଉଁଭଳିଆ ମହଲ ଅଛି, ଆଉ କାଠ ଚୁଲିରେ ବସିଛି ହୁଣ୍ଡା, ବିରାଟ ବଡ଼ ହୁଣ୍ଡା, ଆଉ ତାକୁ ଅପେକ୍ଷା କରିକି ମୁଁ ଚା ଆଜି ପାଇଲି। କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି ଅଛି ଚା'ର, ଆଉ ଭଲ ଲାଗୁଛି ଚା, ଟେଷ୍ଟ ଅଛି ଚା'ଟା। ଫାଷ୍ଟ କରି ତ ଏଇ ଜାଗାକୁ ଆମେ ଆସୁଛୁ, ଏଇପଟେ ରୁଟ୍ରେ ଯାଉଥିଲୁ ନା ଗାଡ଼ି ନେଇକି, ତେଣୁ ଟିକେ ସନ୍ଧ୍ୟା ହେଲା ଚା ପିଇବା ପାଇଁ ଟିକେ ଚା ହେଲା, ଏଇପଟେ ଦେଖିଲୁ ଭଲ ପାର୍କିଂ ଅଛି, ପ୍ଲେସ୍ଟା ବି ଗାଡ଼ି ଫାଡ଼ି ରଖିକି ଚା ପା ପିଇବାକୁ ବି ସୁବିଧା ଅଛି, ଦେଖିଲୁ ଗୋଟେ ଭଲ ଜାଗା, ଚା ବି ଭଲ ଟେଷ୍ଟି ଅଛି। ଆଉ ଏଇ ଯେଉଁ ଆମର ଟପ୍ରେ ଯେଉଁ ଚାହାଟା ସିଝେଇକି କରୁଛନ୍ତି, ଏଇଟା ବି ଦେଖିଲେ ବହୁତ ବଢ଼ିଆ ଲାଗୁଛି। କାଠ ଜାଳି ଏକ ବଡ଼ ହଣ୍ଡାରେ ଚା ତିଆରି କରାଯାଏ। ପୁରୁଣା ଅମଳରେ ଯେମିତି କାଠ ଚୁଲିରେ ଖାଦ୍ୟ ପ୍ରସ୍ତୁତି କରାଯାଉଥିଲା, ଏଠି ବି ମୁନୁ ଭାଇ ବଡ଼ ହଣ୍ଡା ବସାଇ ପୁରା ଦେଶୀ ଷ୍ଟାଇଲରେ ଶ୍ରଦ୍ଧାର ସହ ଚା ତିଆରି କରନ୍ତି। ତେବେ ମୁନୁ ଭାଇଙ୍କ ଏହି ଦୋକାନରେ 3 ପ୍ରକାରର ଚା ମିଳେ। ସ୍ପେଶିଆଲ ମଲାଇ ଚା 30 ଟଙ୍କାରେ ମିଳୁଥିବା ବେଳେ 20 ଟଙ୍କାରେ ମିଳେ ମଟକା ଚା, ସେହିପରି 15 ଟଙ୍କାରେ ମିଳେ ପେପର କପ୍ ଚା। ପୁରା କଟକରେ ଗୁଆ ଘିଅ ଚା ଲୋକଙ୍କ ମନରେ ଏକ ନିଆରା ସ୍ୱାଦ ଛାଡ଼ି ପାରିଛି, ଆଉ ମୁନୁ ଭାଇ ଲୋକଙ୍କୁ ଚା ପିଆଇ ସଭିଙ୍କ ମନ ଜିଣିବା ସହ ଭଲ 2 ପଇସା ରୋଜଗାର କରିପାରୁଛନ୍ତି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।